ଫ୍ରେଣ୍ଡସ୍, ଏହି ସଂସାରରେ ଏମିତି ଅନେକ ଜ୍ଞାନ ରହିଛି, ଯାହା ପୁରା ଜାଣିବା ଆମ ସମସ୍ତଙ୍କ ପାଖେ ସମ୍ଭବ ନଥାଏ। ଏମିତିକି ଆମେ ମଣିଷ ସବୁ ଜୀବଠାରୁ ଚାଲାକ ପ୍ରାଣୀ ହୋଇଥିଲେ ମଧ୍ୟ ଆମେ ଛୋଟ ଜୀବମାନଙ୍କ ଠାରୁ କିଛି ନା କିଛି ଶିଖିଥାଉ। ଏଇ ଯେମିତି କୁକୁଡ଼ା ଠାରୁ ପ୍ରାତଃ କାଳରୁ ଉଠିବାର ଶିକ୍ଷା, କାଉଠାରୁ ପରିବେଶକୁ ସଫା ରଖିବାର ଶିକ୍ଷା ଆଉ ପିମ୍ପୁଡ଼ି ଠାରୁ ପରିଶ୍ରମୀ ହେବାର ଶିକ୍ଷା ମଧ୍ୟ ଆମକୁ ଶିଖିବାକୁ ପଡ଼େ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜଣେ ମହାନ ପଣ୍ଡିତ ହୋଇଥିଲେ ମଧ୍ୟ ଆମେ ସାଧାରଣ ଭାବୁଥିବା ଜଣେ ବେଶ୍ୟା ଠାରୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିଲା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜଣେ ସାଧାରଣ ବେଶ୍ୟା ମହାନ ପଣ୍ଡିତକୁ ଶିଖାଇଥିବା ସେହି ଶିକ୍ଷାକୁ ବିସ୍ତୃତ ରୂପରେ ଜାଣିବା। ଥରେ ଜଣେ ପଣ୍ଡିତ କାଶୀରେ ଅନେକ ବର୍ଷ ଧରି ଶିକ୍ଷା ଗ୍ରହଣ କରିବା ପରେ ସେ ଶିକ୍ଷା ସମାପ୍ତ କରି ନିଜ ଗାଁକୁ ଫେରିଲେ। ଗ୍ରାମବାସୀ ପଣ୍ଡିତଙ୍କୁ ଦେଖି ବହୁତ ଖୁସି ହୋଇଗଲେ, କାରଣ ଗ୍ରାମର ଜଣେ ବ୍ୟକ୍ତି କାଶୀ ଭଳି ତୀର୍ଥସ୍ଥାନରୁ ଅନେକ ଶିକ୍ଷା ଗ୍ରହଣ କରି ଆସିଛନ୍ତି। ଗ୍ରାମବାସୀ ଭାବନ୍ତି, କାଶୀରୁ ଅନେକ ଶିକ୍ଷା ହାସଲ କରି ଆସିଥିବା ପଣ୍ଡିତ ଆମକୁ ଧର୍ମଶାସ୍ତ୍ର ବିଷୟରେ ଅନେକ ଶିକ୍ଷା ଦେଇପାରିବେ। ସେହି ଗ୍ରାମର ଜଣେ କୃଷକ ପଣ୍ଡିତ ଆସିଥିବା କଥା ଶୁଣି ତାଙ୍କ ପାଖକୁ ଆସିଲେ ଆଉ ପଣ୍ଡିତଙ୍କୁ କହିଲେ ଯେ, ହେ ମହାନ ଜ୍ଞାନୀ ପଣ୍ଡିତ ମହାଶୟ, ମୋ ମନରେ ଅନେକ ଦିନ ଧରି ଏକ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଉଙ୍କି ମାରୁଥିବା ପ୍ରଶ୍ନକୁ ଆପଣ ଯଦି କହିଦିଅନ୍ତି, ତେବେ ମୁଁ ବହୁତ ଖୁସି ହେବି। ତାପରେ ପଣ୍ଡିତ ସେହି କୃଷକଙ୍କୁ ନିଜ ପ୍ରଶ୍ନ ପଚାରିବାକୁ କହିଲେ। ତାପରେ କୃଷକ ଜଣକ କହିଲେ, ହେ ପଣ୍ଡିତ ମହାଶୟ, ମୋତେ କେବଳ ଏତିକି କୁହନ୍ତୁ ଯେ ଏହି ସଂସାରରେ ପାପର ଗୁରୁ କିଏ? କୃଷକର କଥା ଶୁଣି ପଣ୍ଡିତ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଧର୍ମଗୁରୁ, ଶିକ୍ଷାଗୁରୁ ଏବଂ ଆଧ୍ୟାତ୍ମିକ ଗୁରୁ ଏହି ବିଷୟରେ ତ ଜାଣିଛନ୍ତି, କିନ୍ତୁ ପାପର ଗୁରୁ କିଏ, ସେ ଅନେକ ଶିକ୍ଷା ଲାଭ କରିଲା ପରେ ମଧ୍ୟ ପାପର ଗୁରୁ ଅଛନ୍ତି ବୋଲି ସେ ଜାଣିନଥିଲେ। କୃଷକଙ୍କ ପ୍ରଶ୍ନ ଶୁଣି ପଣ୍ଡିତଙ୍କୁ ଲାଗିଲା ଯେ ମୋ ଜ୍ଞାନ ଅଧ୍ୟୟନରେ କେଉଁଠି ତ୍ରୁଟି ରହିଯାଇଛି। ତାପରେ ତ୍ରୁଟି ଥିବା ଶିକ୍ଷାକୁ ଅର୍ଜନ କରିବା ପାଇଁ ପଣ୍ଡିତ ପୁଣି କାଶୀ ଫେରିଗଲେ। ସେ କାଶୀରେ ଅନେକ ମହାନ ପଣ୍ଡିତଙ୍କ ସହିତ ମିଶିଲେ, କିନ୍ତୁ କୃଷକ ପଚାରିଥିବା ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରିଲେନି। ସେ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଅନେକ ଜାଗାକୁ ଏଣେ ତେଣେ ବୁଲିଲେ। ବୁଲିବା ପରେ ହଠାତ୍ ତାଙ୍କର ଜଣେ ବେଶ୍ୟା ସହିତ ଦେଖାହେଲା। ବେଶ୍ୟା ପଣ୍ଡିତଙ୍କ ଉଦାସ ପଣିଆକୁ ଦେଖି ପଣ୍ଡିତଙ୍କୁ ତାଙ୍କ ସମସ୍ୟା ବିଷୟରେ ପଚାରିଲେ ଆଉ ପଣ୍ଡିତ ମଧ୍ୟ ତାଙ୍କର ଏହି ପ୍ରଶ୍ନକୁ ବେଶ୍ୟାଙ୍କୁ କହିଲେ। ତାପରେ ବେଶ୍ୟା ଜଣକ କହିଲେ ଯେ, ପଣ୍ଡିତ ମହାଶୟ, ଏହି ପ୍ରଶ୍ନର ଉତ୍ତର ତ ବହୁତ ସହଜ, କିନ୍ତୁ ଏହି ପ୍ରଶ୍ନର ଉତ୍ତର ଆପଣ ପାଇବାକୁ ହେଲେ ଆପଣଙ୍କୁ ମୋ ପଡ଼ିଶା ଘରେ କିଛି ଦିନ ରହିବାକୁ ପଡ଼ିବ। ବେଶ୍ୟା ପାଖରେ ଏହି ପ୍ରଶ୍ନର ଉତ୍ତର ଥିବା କଥା ଶୁଣି ପଣ୍ଡିତ ବହୁତ ଖୁସି ହୋଇଗଲେ। ତାପରେ ବେଶ୍ୟା କଥାରେ ରାଜି ହୋଇଗଲେ। ତାପରେ ବେଶ୍ୟା ନିଜ ଘର ପାଖରେ ପଣ୍ଡିତଙ୍କ ରହିବା ବ୍ୟବସ୍ଥା କଲେ, କିନ୍ତୁ ପଣ୍ଡିତ ରନ୍ଧା ହେଇଥିବା ଖାଦ୍ୟ କାହାରି ହାତରୁ ଖାଉନଥିଲେ। ସେ ତାଙ୍କ ନିୟମ ଏବଂ ଧର୍ମରେ ଅଟଳ ଥିଲେ। ସେ ବେଶ୍ୟାର ନିକଟ ଘରେ ରହୁଥିଲେ ମଧ୍ୟ ବେଶ୍ୟାଙ୍କ ରନ୍ଧା ଖାଦ୍ୟ ଖାଉନଥିଲେ। ଏମିତି କିଛି ଦିନ ରହିବା ପରେ ମଧ୍ୟ ପଣ୍ଡିତଙ୍କ ପ୍ରଶ୍ନର ଉତ୍ତର ମିଳିପାରିନଥିଲା। ପଣ୍ଡିତ ମହାଶୟ ଏମିତି ଉତ୍ତର ଅପେକ୍ଷାରେ ରହିଥାନ୍ତି। ତାପରେ ଦିନେ ବେଶ୍ୟା ପଣ୍ଡିତଙ୍କୁ କହିଲେ ଯେ, ହେ ପଣ୍ଡିତ ମହାଶୟ, ଏଠାରେ ଆପଣଙ୍କ ଦେଖାଶୁଣା କରିବାକୁ ତ କେହି ନାହାନ୍ତି ଆଉ ଆପଣ ନିଜ ହାତରେ ରୋଷେଇ କରି ଖାଉଛନ୍ତି। ଆପଣଙ୍କ ତ ବହୁତ ଅସୁବିଧା ହେଉଥିବ। ଯଦି ଆପଣ କହିବେ, ତେବେ ମୁଁ ଗାଧେଇ ପୁରା ପରିଷ୍କାର ହୋଇ ଆପଣଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରିବି କି? ପଣ୍ଡିତଙ୍କୁ ଟିକେ ଲୋଭ ଦେଖାଇ କହିଲା, ଯଦି ଏହି ସେବା ଆପଣ ମୋତେ କରିବାକୁ ସୁଯୋଗ ଦିଅନ୍ତି, ତେବେ ମୁଁ ଆପଣଙ୍କୁ ପ୍ରତିଦିନ ପାଞ୍ଚଟି ସୁନାର କଏନ୍ ଦେବି। ବେଶ୍ୟାଙ୍କ କଥା ଶୁଣି ପଣ୍ଡିତ ବିଚାର କଲେ ଆଉ ଭାବିଲେ, ଏମିତିରେ ତ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି ଆଉ ଦକ୍ଷିଣା ରୂପରେ ଯଦି ମୋତେ ସୁନାର କଏନ୍ ମିଳୁଛି, ତେବେ ଏହିଭଳି ସୁଯୋଗକୁ ହାତଛଡ଼ା କରିବି କାହିଁକି? ପଣ୍ଡିତ ଜଣକ କିଛି ସୁନା ମୁଦ୍ରାର ଲାଳସାରେ ବେଶ୍ୟାର କଥାରେ ରାଜି ହୋଇଗଲେ। ପଣ୍ଡିତ ବେଶ୍ୟାଙ୍କୁ କହିଲେ, ତମର ଯାହା ଇଚ୍ଛା ତାହା କର, କିନ୍ତୁ ଗୋଟେ କଥା ମନେ ରଖ, ତମେ ମୋ ପାଖକୁ ଆସିବା ବେଳେ ବାହାରି ଲୋକ କେହି ବି ଯେମିତି ନ ଦେଖନ୍ତି। ତାପରେ ବେଶ୍ୟା ଜଣକ ପଣ୍ଡିତଙ୍କ କଥାରେ ରାଜି ହେଲେ ଆଉ ତା ପରଦିନ ନିଜକୁ ପୁରା ପରିଷ୍କାର କରି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା କଲେ ଏବଂ ପଣ୍ଡିତ ଜଣଙ୍କୁ ଖାଇବାକୁ ଦେଲେ। ଯେମିତି ପଣ୍ଡିତ ଜଣକ ଖାଇବା ପାଇଁ ଥାଳିରେ ହାତ ମାରିବା ପାଇଁ ଗଲେ, ସେମିତି ବେଶ୍ୟା ଜଣକ ଖାଦ୍ୟ ଥାଳିଟିକୁ ନିଜ ଆଡ଼କୁ ଟାଣିଦେଲେ। ଏହାକୁ ଦେଖି ପଣ୍ଡିତ ଜଣକ ବହୁତ ରାଗିଗଲେ ଆଉ କହିଲେ, ଆପଣ ମୋ ସହିତ ଏମିତି କ'ଣ ଥଟ୍ଟା ମଜା କରୁଛନ୍ତି? ତାପରେ ବେଶ୍ୟା ଜଣକ ପଣ୍ଡିତଙ୍କୁ କହିଲେ ଯେ, ଏହା ଥଟ୍ଟା ମଜା ନୁହେଁ ପଣ୍ଡିତ ମହାଶୟ, ଏହା ହିଁ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର। ଆପଣ ଏଠାକୁ ଆସିବା ପୂର୍ବରୁ ଖାଇବା ତ ଦୂରର କଥା, କାହା ହାତରୁ ପାଣି ମଧ୍ୟ ସ୍ପର୍ଶ କରୁନଥିଲେ, କିନ୍ତୁ କିଛି ସ୍ୱର୍ଣ୍ଣ ମୁଦ୍ରାର ଲାଳସାରେ ଆପଣ ମୋ ଭଳି ବେଶ୍ୟା ହାତରୁ ମଧ୍ୟ ଖାଦ୍ୟ ଖାଇବା ପାଇଁ ପଛେଇଲେନି। ତାପରେ ବେଶ୍ୟା ଜଣକ କହିଲେ, ହେ ପଣ୍ଡିତ ମହାଶୟ, ଲାଳସା ଲୋଭ ହିଁ ପାପର ଗୁରୁ। ତାପରେ ପଣ୍ଡିତ ଜଣକ ନିଜକୁ ନିଜେ ବହୁତ ଲଜ୍ଜା ଅନୁଭବ କଲେ ଆଉ ବେଶ୍ୟା ନିକଟରୁ ଉତ୍ତର ପାଇ ପଣ୍ଡିତଙ୍କ ଆଖିରେ ଲୁହ ଆସିଗଲା। ପଣ୍ଡିତ ଜଣକ ନିଜର ପ୍ରଶ୍ନର ଉତ୍ତର ଜଣେ ସାଧାରଣ ବେଶ୍ୟାଙ୍କ ଠାରୁ ପାଇ ବେଶ୍ୟାଙ୍କ ପାଦ ଧରିଲେ ଆଉ ବେଶ୍ୟାଙ୍କୁ ତାଙ୍କ ନୂଆ ଗୁରୁ କଲେ। ଫ୍ରେଣ୍ଡସ୍, ଏହି କାହାଣୀ ଆମକୁ ଦୁଇଟି ଶିକ୍ଷା ଦେଲା। ପ୍ରଥମତଃ, ଲାଳସା ହିଁ ପାପର ଗୁରୁ ଅଟେ ଆଉ ଦ୍ୱିତୀୟଟି ହେଉଛି, ଯେଉଁ ଲୋକ ଆମକୁ ସଠିକ୍ ଜ୍ଞାନ ଦେଇଥାଏ, ସେ ଆମର ଗୁରୁ ହେଇଯାଏ, ଏମିତିକି ସେ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ହେଉନା କାହିଁକି ଆଉ ସେ ଯେକୌଣସି ଜୀବ ହେଉନା କାହିଁକି, ଯାହାଙ୍କ ଠାରୁ ଆମେ କିଛି ଜ୍ଞାନ ପାଇବା, ତାଙ୍କୁ ଆମେ ଗୁରୁ ମାନିବାକୁ ବାଧ୍ୟ। ଫ୍ରେଣ୍ଡସ୍, ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।